ନମସ୍କାର ଦୋସ୍ତ, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେ। ଏସେର ନାଁ ହେଲା ନଈବଢ଼ି। ଉପକ୍ରମ: ପ୍ରାକୃତିକ ବିପର୍ଯ୍ୟୟମାନଙ୍କ ମଧ୍ୟରେ ନଈବଢ଼ି ଅନ୍ୟତମ। ଭାରତ ଏକ ନଦୀବହୁଳ ରାଜ୍ୟ। ବର୍ଷା ଋତୁରେ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଲେ ନଦୀଗୁଡ଼ିକର ଜଳପତନ ବୃଦ୍ଧି ପାଇଥାଏ। ଫଳରେ ନଦୀରେ ବନ୍ୟା ଆସେ। ବର୍ଷା ଋତୁରେ କ୍ରମାଗତ ବର୍ଷା ଫଳରେ ଓଡ଼ିଶାର ବିଭିନ୍ନ ନଦୀ ଯଥା ମହାନଦୀ, କାଠଯୋଡ଼ି, ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ଋଷିକୁଲ୍ୟା, ବୁଢ଼ାବଳଙ୍ଗ ଓ ବଂଶଧାରା ପ୍ରଭୃତି ନଦୀରେ ବନ୍ୟା ଆସେ। ନଦୀ ଶଯ୍ୟା କ୍ରମଶଃ ପୋତି ହୋଇ ପଡ଼ୁଥିବାରୁ ବନ୍ୟା ସମୟରେ ଜଳ ନିଷ୍କାସନରେ ବିଳମ୍ବ ହୁଏ। ଓଡ଼ିଶାର ନଦୀ ସମୂହ ବଙ୍ଗୋପସାଗରରେ ପଡ଼ିଥିବାରୁ ସାମୁଦ୍ରିକ ଜୁଆର ବନ୍ୟାର ପ୍ରକୋପ ବୃଦ୍ଧି କରେ। ବନ୍ୟା ଜଳ ବନ୍ଧବାଡ଼ ଭାଙ୍ଗି ଗାଁ ଭିତରକୁ ପ୍ରବେଶ କରେ ଓ ବହୁ ଘରଦ୍ୱାର, ଧନଜୀବନ ଓ ଶସ୍ୟକ୍ଷେତ୍ର ଧ୍ୱଂସର କାରଣ ହୁଏ। ବନ୍ୟା ଯୋଗୁଁ ବହୁ ଗାଈଗୋରୁ, ପଶୁପକ୍ଷୀ ଓ ମନୁଷ୍ୟ ମୃତ୍ୟୁର ଶିକାର ହୁଅନ୍ତି। ନଈବଢ଼ିର ଦୃଶ୍ୟ। ନଈବଢ଼ିର ଦୃଶ୍ୟ ଅତୀବ ଭୟଙ୍କର। ଫେନପୂର୍ଣ୍ଣ ଆବିଳ ଜଳରାଶି ପ୍ରବଳ ସ୍ରୋତରେ ଘୁ ଘୁ ଗର୍ଜନ କରି ବହି ଚାଲେ। ଜଙ୍ଗଲରୁ ଉପୁଡ଼ି ଆସିଥିବା ବଡ଼ ବଡ଼ ଗଛ ଏହି ବନ୍ୟା ଜଳରେ ଭାସି ଯାଉଥିବାର ଦେଖାଯାଏ। ଘର ଛପର ଉପରେ ବସି ଅତି ଅସହାୟ ଭାବେ ମଣିଷର ଚିତ୍କାର ଅତି କରୁଣ। ବେଳେବେଳେ ଗାଈଗୋରୁ ଭାସି ଯାଉଥିବାର ଦେଖାଯାଏ। ଗାଁ ଭିତରକୁ ବନ୍ୟା ଜଳ ପଶି ଆସି ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହୁଏ। ମାଟି ଘରର କାନ୍ଥ ପଡ଼ି ଅଥବା ଜଳରେ ବୁଡ଼ି ବହୁ ଲୋକ ପ୍ରାଣ ହରାଇଥାନ୍ତି। ଏହାଛଡ଼ା କଚ୍ଚା ରାସ୍ତା ଧୋଇ ହୋଇଯିବା ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୁଏ। ଖାଇବାକୁ ନ ପାଇ ଲୋକମାନେ ରାସ୍ତା କଡ଼ରେ ପଡ଼ି ରହନ୍ତି। ବେଳେବେଳେ ବଡ଼ ବଡ଼ ସଡ଼କ ଓ ରେଳପଥ ମଧ୍ୟ ଧୋଇ ହୋଇଯାଇ ଯୋଗାଯୋଗ ବିଚ୍ଛିନ୍ନ ହୁଏ। ଉପସଂହାର: ନଈବଢ଼ିର କ୍ଷତି ଅପୂରଣୀୟ। ଅବଶ୍ୟ ବନ୍ୟା ଜଳ ମାଡ଼ି ଯାଇଥିବା ହେତୁ ଚାଷ ଜମିରେ ପଟୁ ପଡ଼ିଯିବା ଦ୍ୱାରା ପରବର୍ତ୍ତୀ କାଳରେ ଭଲ ଫସଲ ହୁଏ। ମାତ୍ର ବନ୍ୟା ସମୟର କ୍ଷୟକ୍ଷତିକୁ ତାହା ଭରଣା କରିପାରେ ନାହିଁ।